ବର୍ଷାରେ କୁଆଡ଼େ ଲିଚି ଲିଚି ବର୍ଷା ହଉନି ଆକ୍ଚୁଆଲି ଲିଚି ଜମା ବି ରହୁନି ଘରେ, ଖାଲି ବାହାରକୁ ଆସୁଛି। ସେ ଜୋରସେ କାନ୍ଦିଲା ଯେ ମୁଁ ତାକୁ ଛାତ ଉପରକୁ ଆଣିକି ଆସିଛି। ଭଲ ଲାଗୁଛି ବର୍ଷାରେ ଭଲ ଲାଗୁଛି। ସମସ୍ତଙ୍କୁ ହାଇ କହିଦେଲ, ଫୋନରେ କୁହ, ଏଆଡ଼େ ଚାହଁ, ଭାଇ ନୁହଁ କହ ହାଏ, କହ ଭଲ ଅଛ ସମସ୍ତେ, ଇଆଡ଼େ କୁହ, କହ ଭଲ ଅଛ ସମସ୍ତେ, ନାଇଁ ଭଲ ଅଛ ସମସ୍ତେ। ବଢ଼ିଆ ଲାଗୁଛି ବର୍ଷାରେ, ବଢ଼ିଆ ଲାଗୁଛି। ବର୍ଷା ହଉନି, ବର୍ଷା ହଉଛି। ବାବା ବାଡ଼େଇବେନି, ବାବା କୁଆଡ଼େ ଗଲେ? ଡ୍ରେସ୍ ପକାଅ, ବାବା ବାଡ଼େଇବେନି। ବସନି, ଉଠ ଉଠ ଉଠ। ବାବା ବାଡ଼େଇବେନି, ବାବା ବାଡ଼େଇବେନି, ବାବା ବାଡ଼େଇବେନି। ବୁଲୁଛୁ ଛାତରେ, ଡ୍ରେସ୍ ପକାଅ, ଡ୍ରେସ୍ ପକାଅ, ଡ୍ରେସ୍ ପକାଅ। ଆଉ କିଏ ଆସିଛି ସାଙ୍ଗରେ କିଏ ଆସିଛି? ଝିଅ ଦିଦି, ଚିଙ୍କି ଦିଦି।